আদিবাসীঙ্କ ଜୀବନ ଜୀବିକା ଛଡ଼ାଇ ନେଇଛି କମ୍ପାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ଅନ୍ତର୍ଗତ ମୁର୍ଗା ମହାଦେବ ମନ୍ଦିରକୁ ଲାଗି ଡିଆର୍ ପଟ୍ଟନାୟକ ଖଣି ଅବସ୍ଥିତ। ଏହି ଖଣିଟି କାର୍ଯ୍ୟକ୍ଷମ ହେବା ଦିନଠାରୁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ଖଣିରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଦୁଃଖ ପରିତାପର ବିଷୟ, କିଛିଦିନ ପୂର୍ବେ ଉକ୍ତ ଖଣିଟିକୁ ପରିଚାଳନା କରିବା ନିମନ୍ତେ କମ୍ପାନୀ ତ୍ରିବେଣୀ ଆର୍ଥ ମୁଭର୍ସ ନାମକ ଏକ ଠିକା ସଂସ୍ଥାକୁ ହସ୍ତାନ୍ତର କରିଛି। ଉକ୍ତ ଖଣିରେ ତ୍ରିବେଣୀ ଆର୍ଥ ମୁଭର୍ସ କାମ ଆରମ୍ଭ କରିବା ଦିନଠାରୁ ଖଣିରେ କାର୍ଯ୍ୟରତ ପ୍ରାୟ 1500 ଶ୍ରମିକଙ୍କୁ ଛଟେଇ କରିସାରିଛି। ଏବେ ସ୍ଥାନୀୟ ଲୋକେ କାମଧନ୍ଦା ହରାଇ ଭୋକ ଉପାସରେ ଜୀବନ କାଟୁଥିବା ବେଳେ ପିଲାଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ଲାଗିଯାଇଛି। ଏଥିସହ କମ୍ପାନୀ ଆଦିବାସୀଙ୍କ ପଟ୍ଟା ଜାଗା ଉପରେ ଅନୈତିକ ଭାବରେ ଜୋର ଜବରଦସ୍ତ ଗାଡ଼ି ପାର୍କିଂ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ପ୍ରତିବାଦ କରି ଦେଓଝର ପଞ୍ଚାୟତର ପୂର୍ବତନ ଜିଲ୍ଲା ପରିଷଦ ତଥା ଭାରତୀୟ ମଜଦୁର ସଂଘର ସକ୍ରିୟ କାର୍ଯ୍ୟକର୍ତ୍ତା ଓ କଟାମାଟି ମଜଦୁର ସଂଘର ପରାମର୍ଶଦାତା ବୀର ନାୟକଙ୍କ ନେତୃତ୍ୱରେ ଆଜି ଗ୍ରାମବାସୀମାନେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ମୋ ନାଁ ବୀର ନାୟକ, ଜିଲ୍ଲା ପରିଷଦ ମେମ୍ବର, ବର୍ତ୍ତମାନ ବିଏମ୍ଏସ୍ ର ସମ୍ପାଦକ। ଇଏ ହେଉଛି ଆଜ୍ଞା ଡିଆର୍ ପଟ୍ଟନାୟକ ମାଇନ୍ସ, ଦୀର୍ଘ 30 ବର୍ଷ ପାଖାପାଖି ହେଲା ଚଲେଇ ଆସୁଛି, ଆଉ ଏବେ ତ୍ରିବେଣୀ ସବ୍ କଣ୍ଟ୍ରାକ୍ଟର କାମ ଚଲେଇଛି। ଏଠି ଆମର ଯେତେ ଆଦିବାସୀ ଜାଗା ଉପରେ ଇଏ ମାଇନ୍ସ କରୁଛି, ଏଇ ସାମ୍ନାଟା ଦେଖୁଛନ୍ତି, ଏଇଟା ଆଦିବାସୀ ଜାଗାଟା, ପ୍ଲଟ୍ ନମ୍ବର ଆମେ ଅଛୁ ଦେଇଛୁ, ଆଉ ସାମ୍ନାଟା ବି ଆଦିବାସୀ ଜାଗା। ଏ ରୋଡ୍ ଆପଣ ଯେଉଁଠି ଯାଉଛନ୍ତି, ଏଠି ଆମର 36 ଡିସେମ୍ବର ଉପରେ ରୋଡ଼ଟା ହେଇଛି। କମ୍ପାନୀ ଯାହା କିଛି କ୍ଷତି ବାବଦକୁ ଦେଉଥିଲା, ବର୍ତ୍ତମାନ 6-7 ମାସ ହେଲା ସେ ଟୋଟାଲ୍ ବନ୍ଦ କରିଛି। ତ ଯାହା ବି ଲୋକ ଏଠି 400-500 ଯେତିକି ବି ତାଙ୍କର ବେନିଫିଟ୍ ପାଉଥିଲେ ସେଇଟା ଟୋଟାଲ୍ ବନ୍ଦ କରିଦେଲା। ବନ୍ଦ କରିଦେଲା ବେଳକୁ ଆଜି ଆଗେ ୱାର୍ଣ୍ଣିଂ ଦିଆହେଇଥିଲା ଲିଖିତ ଭାବରେ କି ଆମର ବିଚାର କରାଯାଉ ବୋଲି। ଯେତେବେଳେ ଡିଆର୍ ପଟ୍ଟନାୟକ ଚାଲିଥିଲା ସେତେବେଳେ ଆମର କିଛି ଅସୁବିଧା ହେଉନଥିଲା, ଯେତେବେଳେ ତ୍ରିବେଣୀ ଆସିଛି ସବ୍ କଣ୍ଟ୍ରାକ୍ଟର, ସିଏ ଆମର ସବୁ ଚାକିରିଠୁ ନେଇକରି କାମ ଦାମ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଯାହା କିଛି ଟ୍ରାନ୍ସପୋର୍ଟିଂ ଥିଲା ସବୁ ସିଏ ନିଜେ କଲା, ଆଉ ଲୋକାଲ ଲୋକକୁ କିଛି ସେ ଭିତରେ କିଛି ଇନଭଲ୍ଭ କଲାନି। ଆଦିବାସୀମାନଙ୍କୁ ଉପେକ୍ଷା କରି ତ୍ରିବେଣୀ କମ୍ପାନୀ ଗ୍ରାମବାସୀମାନଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲା। ଯୋଡ଼ା ପୋଲିସ ଓ ବଡ଼ବିଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଶୁକ୍ରବାର ତହସିଲ ଅଫିସରେ ପହଞ୍ଚିବାକୁ ଗ୍ରାମବାସୀମାନଙ୍କୁ କହିଥିଲେ। ତେବେ ଆସନ୍ତା ଶୁକ୍ରବାର ଯଦି ସମସ୍ୟାର ସମାଧାନ କରା ନଯାଏ ତେବେ କମ୍ପାନୀର ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଆମେ ତହସିଲଦାର ଗୋଟେ ମାଜିଷ୍ଟ୍ରେଟ ହିସାବରେ ଅଞ୍ଚଳର ରହୁଛନ୍ତି, ଯେହେତୁ ମାଜିଷ୍ଟ୍ରେଟ ପାୱାରରେ ଆମେ ତାଙ୍କର କଥା ନେଇକରି ଗେଟ୍ ଛାଡ଼ିଛୁ, କିନ୍ତୁ ଆମର ଯଦି ଉଚିତ ଯଦି ଆମର ବିଚାର କରା ନଯାଏ ତାହେଲେ ଆଗାମୀ ଦିନରେ ଆମେ ଆଉ ଥରେ ବନ୍ଦ କରିବୁ। ଆଉ ଏଠି ଆଜ୍ଞା ଆମର ଆଗରେ ପ୍ରଥମ 1500-2000 ପାଖାପାଖି କାମ କରୁଥିଲେ ଡିଆର୍ ପଟ୍ଟନାୟକ ଯେତେବେଳେ ଥିଲା, ପିଲା ଏଠି ଦେଖିବେ ତ ଆମର ଲୋକାଲ ପିଲା 50 ବି ହେବେନି। ତ ସିକ୍ୟୁରିଟି ଫିକ୍ୟୁରିଟି ସବୁ ଆଉଟସାଇଡ଼ରୁ ରଖିଛି ଏଠି, ଆଉ ଯାହା ହେଲେ ଏକଦମ ଥାନା ପୋଲିସ ଦେଖାଉଛି। ଆମର ଆଦିବାସୀ ଲୋକ ସାଧାରଣତଃ ଥାନା ପୋଲିସ କୋର୍ଟ କଚେରୀ ଯାଇପାରନ୍ତି ନାହିଁ, ଯାହାଫଳରେ କି ଆମେ ଆମେ ଦେବାର କଥା ତାଙ୍କର ଏଗନେଷ୍ଟ, କିନ୍ତୁ ସେମାନେ ଆମର ବିରୁଦ୍ଧରେ ଲିଖିକରି ପକାଇଛନ୍ତି। ଆଉ ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଡେ।